ଦେଖନ୍ତୁ, ପାଟନାଗଡ଼ରେ ଯୋଉ ଘଟଣା ଘଟିଛି, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇକି ତାଙ୍କୁ ଅପମାନ କରାଯାଇଛି। ପାଟନାଗଡ଼ ଗୋଟିଏ ଏମିତି ସହର, ଯୋଉ ଜାଗାରେ କି ଭାରତୀୟ ଜନତା ପାର୍ଟି ସରକାର, ଉପମୁଖ୍ୟମନ୍ତ୍ରୀଙ୍କ ସହର ଏବଂ ତାଙ୍କ ସହରରେ ଏପରି ଘଟଣା ହେବା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଏବଂ ଆଜି ବିଜୁ ଜନତା ଦଳ ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆମେ ଏଟାକୁ ବହୁତ ନିନ୍ଦନୀୟ ଗ୍ରହଣ କରୁଛୁ ଏବଂ ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଆମେ ଫୁଲ ଫୁଲ ଦେଇଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଦେଖନ୍ତୁ, ଏ ଅପମାନ କେବଳ ବିଜୁ ବାବୁଙ୍କ ଅପମାନ ନୁହେଁ, ଏ ଅପମାନ ପ୍ରତ୍ୟେକ ଓଡ଼ିଆ ପୁଅର ଅପମାନ। ଏ ଅପମାନ କେବଳ ବିଜୁ ବାବୁଙ୍କ ଅପମାନ ନୁହେଁ, ଏ ଅପମାନ ପ୍ରତ୍ୟେକ ସେ ବୀର ପୁତ୍ରର ଅପମାନ। ବିଜୁ ବାବୁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ, ସେ ଓଡ଼ିଶାର, ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ ଥିଲେ। ଏବଂ ଏହି ଘଟଣାରୁ ଜଣା ପଡୁଛି ଯେ ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳାରେ କେତେ ବିଫଳ ହେଉଛି। ଏବଂ ଯୋଉ ଦିନଠାରୁ ସେମାନେ ସରକାରରେ ଆସିଲେଣି, କେବଳ ଓଡ଼ିଶାରେ ହିଂସା, ହିଂସା ଏବଂ ହିଂସା ହେଇବାକୁ ଚାଲିଛି। ଆପଣ ନିଜେ ଦେଖନ୍ତୁ, କେତେ ଝିଅମାନଙ୍କ ସହିତ ଦୁଷ୍କର୍ମ ହେଲାଣି, କେତେ ବୀର ପୁତ୍ର ମାନଙ୍କୁ ଅପମାନ ଦିଆଯାଉଛି, କେତେ ଲୋକ ଆଇନ ଶୃଙ୍ଖଳାର ନିଶାନା ହଉଛନ୍ତି। ତ ଏହା ଦର୍ଶାଉଛି ଯେ ସେମାନେ ସରକାର ହେଲା ପରେ ତାଙ୍କର ଆଇନ ଶୃଙ୍ଖଳା କେତେ ବିଫଳ ହଉଛି। ଏବଂ ଆଗାମୀ ଦିନରେ ଯଦି ଏମିତି ଅପମାନ ବଢି ଚାଲିଲା, ଝିଅମାନଙ୍କ ପ୍ରତି ଦୁଷ୍କର୍ମ ବଢି ଚାଲିଲା, ବୀରପୁତ୍ର ମାନଙ୍କ ପ୍ରତି ଅସମ୍ମାନ ବଢି ଚାଲିଲା, ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ଏହାର ପ୍ରତ୍ୟେକ ହିସାବରେ ତାକୁ ପ୍ରତିବାଦ କରିବ।